ଆଚ୍ଛା ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ଭରତପୁରରେ ଥିବା ବ୍ଲୁଜମ୍ ସ୍କୁଲର 33ତମ ବାର୍ଷିକ ଉତ୍ସବ ଅନୁପ୍ରେରଣା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଏସ୍ଏଫ୍ ଅତିରିକ୍ତ ମହାନିରୀକ୍ଷକ ଅଶ୍ୱିନୀ କୁମାର ସିଂ ଯୋଗ ଦେଇଥିଲେ। ନର୍ସରୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନାଟକ ଦର୍ପଣ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା, ଯେଉଁଥିରେ ପରିବାରବାଦକୁ ଅତି ନିଖୁଣ ଭାବେ ଫୁଟାଇଥିଲେ କୁନି କୁନି ପିଲା। ଶେଷରେ ସ୍କୁଲର ମୁଖ୍ୟ ପ୍ରତିଷ୍ଠାତା ଥୋରାସ ମୁଗବେଲପୁର ଉତ୍ସବର ସଫଳତା ପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ କୃତଜ୍ଞତା ଜଣାଇଥିଲେ।